बीजेडी पाई निर्वाचनी प्रचार रे सीएमओ राति अधरे पांड्यान को सह सरकारी बाबू फिनिल कृष्णा पांड्यान को सहयोग रे लागिछंती सरकारी बाबू टीएस कुटे फिनिल कृष्णा बालकृष्णन जी मातिभातिनम को भूमिका को नहीं चर्चा पुरुणा बॉस पाई प्रचार रे लागिछंती कि टीएस कुटे फिनिल कृष्णा बालकृष्णन जी मातिभातिनम बीजेपी रो प्रश्न पांड्यान को सह एमानंकर कौन रही राति अधिया काम सीएम को निकट रे फेरा थला राज्य बीजेपी थरे नजर पकांतु ही दृश्य उपरे ये होची गत राति रो फोटो बीजेडी नेता भीके पांड्यान को सह अछंती मुख्यमंत्री को कार्यालय रे कार्यरत सरकारी बाबू फिनिल कृष्णा मुख्यमंत्री को व्यक्तिगत सचिव रु नेता होइथिबा पांड्यान को सह मुख्यमंत्री को स्पेशल सेक्रेटरी फिनिल कृष्णा को फोटो को नै जोर धरी चर्चा राज्य रे निर्वाचन आचरण विधि लागू बेले किभली जने सरकारी ऑफिसर बीजेडी नेता को कंपनी देवे बोली फोटो देखाई प्रश्न करिछि बीजेपी मुख्यमंत्री को कार्यालय राजनीतिक कार्य रे व्यवहार हेउथिबा अभिजोग आनी निर्वाचन अधिकारी को द्वारस्थ होइछि बीजेपी बीजेपी सीएम को निशाना करिथिबा बेले चर्चा को आसीछंती मुख्यमंत्री को कार्यालय रो अधिकारी टीएस कुट्टे फिनिल कृष्णा बालकृष्णन जी मातिभातिनम परि अधिकारी ରାଜ୍ୟରେ ଏଇ ସମୟରେ ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ମାର୍ଚ୍ଚ 16 ତାରିଖରୁ ଏସବୁ କଥାର ଗୋଟେ ରେଷ୍ଟ୍ରିକ୍ସନ୍ ଅଛି ମୁଖ୍ୟମନ୍ତ୍ରୀ ଅଫିସ୍ ମାନିବା ପାଇଁ ପ୍ରସ୍ତୁତ ନୁହେଁ ତ ନିଶ୍ଚିତ ରୂପେ ଏ ବିଷୟରେ ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇଛୁ ତାଙ୍କୁ ମଧ୍ୟ ଇସିଆଇଙ୍କୁ ମଧ୍ୟ ଆମେ ଜଣେଇବୁ ଏ ବିଷୟରେ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ସେପଟେ ବିଜେଡି ସରକାରର ଶାସନ ବ୍ୟବସ୍ଥାକୁ ନେଇ ବିଜେଡିକୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର କହିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଭିଡିଓରେ ଥିବାବେଳେ ଏଠି ଗୁମାସ୍ତାଙ୍କ ହାତରେ ରିମୋଟ୍ ରହିଛି ଯେଉଁ ଗୁମାସ୍ତାଙ୍କର ରାଜନୀତି କରିବାର ଏତେ ଇଚ୍ଛା ଅଛି ସେ ତାଙ୍କ ନିଜ ରାଜ୍ୟରୁ ନିର୍ବାଚନ କ'ଣ ପାଇଁ ଲଢୁନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିବା ସହ ଆମ ରାଜ୍ୟର ନେତା ଓଡ଼ିଆ ହେବା ଦରକାର ବୋଲି କହିଥିଲେ ଏହା ବିରୁଦ୍ଧରେ ଆଜି ମୁଖ୍ୟମନ୍ତ୍ରୀ ଭିଡିଓରେ ଅଛନ୍ତି ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା ଯିଏ ଆମ ଓଡ଼ିଆଙ୍କ କର ପଇସାରେ ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି ଆମ ରାଜ୍ୟଟା କ'ଣ ଗୋଟେ ଧର୍ମଶାଳା ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ କ'ଣ ଗୋଟେ ସ୍ଥାନୀୟ ରିଜିଓନାଲ୍ ପାର୍ଟି ଭାବେ ବିଜୁ ଜନତା ଦଳଙ୍କୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ ନେତା କେହି ମିଳିଲେ ନାହିଁ ଆଉ କାହାକୁ ନେତୃତ୍ୱ ଦେବାକୁ ଆଉ ତାଙ୍କ ପାଖରେ ସତ୍ୟାସ ନଥିଲା ଏହା ବିରୁଦ୍ଧରେ ଲୋକ ଓଡ଼ିଆ ଅସ୍ମିତା ପାଇଁ ଓଡ଼ିଆ ସ୍ୱାଭିମାନ ପାଇଁ ଓଡ଼ିଶାରେ ବିକାଶ ନ ହେବା ବିରୁଦ୍ଧରେ ଏଥିରେ ଲୋକ ମତ ଦେବେ ନରେନ୍ଦ୍ର ମୋଦିଙ୍କ 10 ବର୍ଷର ଶାସନକୁ ଦେଖିଲେ ସୁଶାସନ କାଳୁ ନରେନ୍ଦ୍ର ମୋଦିଙ୍କର ଆସ୍ଥା ବଢ଼ିଛି ପୂର୍ବରୁ କଟକ ବଡ଼ ମେଡିକାଲରେ ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭେଟିବା ବେଳେ ପାଣ୍ଡିଆନଙ୍କ ସାଙ୍ଗେ ପରିବହନ କମିଶନର ଯାଜପୁର ଏସ୍ପିଙ୍କ ଉପସ୍ଥିତି ନେଇ ଦେଖାଦେଇଥିଲା ବିବାଦ ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ବେଳେ ବିଜେଡି ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଫିସର ଉପସ୍ଥିତ ରହିବା ନୂଆ ଅଡୁଆ ସୃଷ୍ଟି କରିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ମୋବାଇଲ୍ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।